ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଣିବା ଯେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗୁଛି, କେଉଁ ସମୟରେ ଆମକୁ ପାକତ୍ୟାଗ କରିବାକୁ ପଡ଼ିବ, ସେ ବିଷୟରେ ସବିଶେଷ ବିବରଣୀ ଆଲୋଚନା କରିବା। ତେବେ ଚଳିତ ବର୍ଷ 2022 ମସିହା ନଭେମ୍ବର ମାସ 8 ତାରିଖ, କାର୍ତ୍ତିକ ମାସ ପୂର୍ଣ୍ଣମୀ, ମଙ୍ଗଳବାର ଦିନ ରାହୁ ଗ୍ରସ୍ତ ଉଦୟ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହୁଛି। ସ୍ପର୍ଶ ସମୟ ଦିବା 2ଟା ବାଜି 38 ମିନିଟ୍ 14 ସେକେଣ୍ଡ ରହୁଛି, ଯାହାକି ଦକ୍ଷିଣ ପୂର୍ବ ଦିଗରୁ ସ୍ପର୍ଶ କରୁଛି। ମଧ୍ୟକାଳର ସମୟ ଦିବା 4ଟା ବାଜି 28 ମିନିଟ୍ରୁ 28 ମିନିଟ୍ 17 ସେକେଣ୍ଡ ରହୁଛି, ଯାହାକି ଅଦୃଶ୍ୟ। ସର୍ବମୁଖ୍ୟ ସନ୍ଧ୍ୟା 6ଟା ବାଜି 18 ମିନିଟ୍ 47 ସେକେଣ୍ଡ ରହୁଛି, ଉତ୍ତର ବାୟବ କୋଣରେ ଶେଷ ହେଉଛି। ଗ୍ରହଣ ସମୟ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ରହୁଛି, ମାତ୍ର ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ରହୁଛି। ପାକତ୍ୟାଗ ପ୍ରାତଃ 5ଟା ବାଜି 50 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପାକତ୍ୟାଗ ସମୟରେ ଆମେ ଅଗ୍ନି ଦ୍ୱାରା ପ୍ରସ୍ତୁତ କୌଣସି ଖାଦ୍ୟକୁ ଗ୍ରହଣ କରିବା ନାହିଁ, ଅର୍ଥାତ୍ ସିଦ୍ଧ ବା ସିଝା ଖାଦ୍ୟ ନିମନ୍ତେ ଶାସ୍ତ୍ରକାରମାନେ ମନା କରିଛନ୍ତି। ଦେବନୀତି ମଧ୍ୟ ନିଷିଦ୍ଧ ଅଟେ। ସର୍ବମୁଖ୍ୟ ପରେ ଆମେ ସ୍ନାନ ସାରି ସମସ୍ତ ପ୍ରକାର ପାକକର୍ମ ଏବଂ ଦେବନୀତି ଆଦି କରିପାରିବା। ବିଶେଷତଃ ଗର୍ଭବତୀ ମହିଳାମାନେ ସତର୍କ ରହିବାର ଉଚିତ। କାଟିବା, ବାଟିବା, ଛିଣ୍ଡେଇବା, କୌଣସି ନଖ ଛିଣ୍ଡେଇବା ବା ଭୂମିରେ ଗାର ଟାଣିବା, ଛେଚାଛେଚି କରିବା, ଏହିସବୁ କାର୍ଯ୍ୟକୁ ମନା କରାଯାଇଛି। ଏଥର ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ଏ ଚନ୍ଦ୍ରଗ୍ରହଣ ସମୟରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ସମୟରେ ବାହାରେ ବୁଲାବୁଲି କରିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା ଆଦି ଅଶୁଭ ହୋଇଥାଏ। ତ ନକ୍ଷତ୍ରମାନଙ୍କ ମଧ୍ୟରେ ଦ୍ୱିଜା, ମୃଗଶିରା, ପୂର୍ବ ଫାଲ୍ଗୁନୀ, ଚିତ୍ରା, ପୂର୍ବାଷାଢ଼ା, ଧନିଷ୍ଠା ଏହି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜନ୍ମତାରା ଏବଂ ନିଧନ ତାରା ହେତୁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ଯଦି ହଠାତ୍ ବା ଅକସ୍ମାତ୍ ଦର୍ଶନ ହେଉଛି, ତେବେ ସ୍ନାନ ସାରି ତିଳ ଏବଂ ସ୍ୱର୍ଣ୍ଣ ଦାନ କରିପାରିବେ। ଗ୍ରହଣ ସମୟରେ ଆମେ ସାଧାରଣତଃ ଜପ, ତପ, ଦାନ, ଧ୍ୟାନ ଆଦି କରିବା ଦ୍ୱାରା ଆମକୁ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମନ୍ତ୍ର ଜପ କରିବା ଦ୍ୱାରା ଆମକୁ ମନ୍ତ୍ର ସିଦ୍ଧି ମଧ୍ୟ ହୋଇଥାଏ। ସାତ୍ୱିକ ଚିନ୍ତା ଚେତନା ରହିବାର ଅଛି। ଆମ ଇଷ୍ଟଙ୍କ ପାଖରେ ଆମେ ଆରାଧନା ଉପାସନା କରିବାର ଅଛି, ଯାହାଦ୍ୱାରା କି ଆମ ପୁଣ୍ୟ ବୃଦ୍ଧି ହୋଇଥାଏ। ଯଦି ପୁରାଣ ଶାସ୍ତ୍ରକୁ ଦେଖିବା, ପୁରାଣ ଶାସ୍ତ୍ର ଆମ ଜୀବନକୁ ଶୃଙ୍ଖଳିତ ସଂସ୍କୃତ କରି ଗଢ଼ି ତୋଳିବା ନିମନ୍ତେ ବନାଯାଇଛି, ଯାହାକି ଆମକୁ ମାର୍ଗଦର୍ଶନ କରିଥାଏ। ଆମର ଦିନଚର୍ଯ୍ୟା, ନିଶିଚର୍ଯ୍ୟା, ଋତୁଚର୍ଯ୍ୟା ଠିକ୍ ରଖିଥାଏ। ଆମେ କେଉଁ ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ, କେଉଁ ସମୟରେ ଆମେ ସେଜ ତ୍ୟାଗ କରିବାର ଅଛି, କେଉଁ ସମୟରେ ଶୟନ କରିବାର ଅଛି, ଖାଦ୍ୟ କେତେ ସମୟ ପୂର୍ବରୁ ଆମକୁ ଜଳ ଗ୍ରହଣ କରିବାର ଅଛି, ଏ ସମସ୍ତ କଥା ଆମକୁ ଶାସ୍ତ୍ରରୁ ହିଁ ଶିକ୍ଷା ମିଳିଥାଏ। ଆମ ଶାସ୍ତ୍ର ଦ୍ୱାରା ଆମେ ସଂସ୍କାର ଉଚ୍ଚତର ହୋଇଥାଏ। ତେଣୁ ଆମ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି, ତାହା ମାନିବା ଶ୍ରେୟସ୍କର ଅଟେ। ଯଦି ଶାସ୍ତ୍ରକୁ ବିଚାର କରିବା, ପୁରାଣ ଶାସ୍ତ୍ର ବା ବେଦ ଉପନିଷଦ ଯଦି ସମୀକରଣ ହୁଏ ବା ସମୀକରଣ ଏକ ପୁସ୍ତକ ହୁଏ, ତେବେ ବିଜ୍ଞାନ ହେଉଛି ସେଇ ମାଧ୍ୟମ ବା ସେଇ ପ୍ରଫେସର, ଯିଏକି ସେ ସମୀକରଣକୁ ସହଜ ଏବଂ ସରଳୀକୃତ କରିକି ଆମକୁ ବିଶେଷ ଜ୍ଞାନ ମାଧ୍ୟମରେ ଆମକୁ ଆମ ସାମ୍ନାକୁ ଆଣିଥାଏ, ଆମକୁ ବୁଝାଇଥାଏ। ତେଣୁ ଯଦି ଆମେ ଦେଖିବା, ଆମ ଯେଉଁ ଧର୍ମୀୟ ପୁସ୍ତକ ରହିଛି, ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି ଯେ ତସ୍ମ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ, ଅର୍ଥାତ୍ ଆମ ପାଇଁ କ'ଣ କର୍ତ୍ତବ୍ୟ, କ'ଣ ଅକର୍ତ୍ତବ୍ୟ, ତା ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଆମକୁ ଶାସ୍ତ୍ର ବିଧି ଦ୍ୱାରା ଯାହା ନିହିତ କର୍ମ ତାହା ହିଁ କରିବା ଉଚିତ। ତେଣୁ ଏ କଥାରୁ ପ୍ରମାଣିତ ହେଲା ଯେ ଆମକୁ ଶାସ୍ତ୍ରରେ ଯାହା ଲେଖା ରହିଛି, ସେ କଥାକୁ ଆମକୁ ମାନି ନେବାଟା ଉଚିତ ଅଟେ। ଯେଉଁପରି ଭାବରେ ମନୁଷ୍ୟ ଶରୀରକୁ ସୁସ୍ଥ ରଖିବା ନିମନ୍ତେ ସୁଷମ ଖାଦ୍ୟର ଆବଶ୍ୟକତା ରହିଅଛି, ସେହିପରି ଭାବରେ ମସ୍ତିଷ୍କକୁ ସୁସ୍ଥ ରଖିବା ନିମନ୍ତେ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଏବଂ ମେଡ଼ିଟେସନ୍ ବା ଧ୍ୟାନର ଆବଶ୍ୟକତା ରହିଛି। ଗ୍ରହଣ ବା ପରାଗ ସମୟରେ ପାକତ୍ୟାଗ କରିବା ଯେଉଁ ନିୟମ ରହିଛି, ନିଶ୍ଚିତ ରୂପେ ପରାଗ ବା ଗ୍ରହଣ ସମୟରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ଯାହାକି ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା କିଛି ପ୍ରଭାବ ରହୁଛି, ଯାହାକି ଆମ ଭିତରେ କିଛି ଅଗ୍ନିମାନ୍ଦ୍ୟ ସୃଷ୍ଟି ହେଉଛି ଏବଂ ଯେଉଁ ନେଗେଟିଭ୍ ଏନର୍ଜି କିଛି ରହୁଛି, ଯାହାଫଳରେ ଆମକୁ ସିଝା ଦ୍ରବ୍ୟମାନ ଗ୍ରହଣ କରିବାକୁ ମନା କରାଯାଇଛି। ପାକତ୍ୟାଗର ଅର୍ଥ ନୁହେଁ ଯେ ଆପଣ ଭୋଜନ ତ୍ୟାଗ କରିବେ। ପାକତ୍ୟାଗର ଅର୍ଥ ଯେ ଆପଣ କୌଣସି ରନ୍ଧନ କାର୍ଯ୍ୟ କରିବେ ନାହିଁ, କିନ୍ତୁ ଆପଣ ଭୋଜନ କରିପାରିବେ। ଆପଣ ଶୁଷ୍କ ଦ୍ରବ୍ୟମାନ ଗ୍ରହଣ କରିପାରିବେ, ଚୁଡ଼ାମୁଢ଼ି ଖାଇପାରିବେ, ଫଳମୂଳ ଆଦି ଗ୍ରହଣ କରିପାରିବେ, ସେଥିରେ କିଛି ବି ବାରଣ ନାହିଁ। ଏବଂ ବିଶେଷତଃ ଯେଉଁମାନେ ରୋଗୀ, ବୃଦ୍ଧ ଏବଂ ବାଳୁତ ରହିଲେ, ସେମାନେ ମଧ୍ୟ ଭୋଜନ କରିପାରିବେ। ଏ ଯେଉଁ ପାକତ୍ୟାଗ ସମୟ ରହୁଛି, ଏ ସମୟରେ ଆମେ ଅଗ୍ନି ପ୍ରଜ୍ୱଳିତ କରି ଅଗ୍ନି ଦ୍ୱାରା କୌଣସି ଖାଦ୍ୟ ପ୍ରସ୍ତୁତ କରିବା ନାହିଁ। ଗ୍ରହଣ ଏବଂ ପରାଗ ସମୟ ଆମେ ଦେଖିବା, ଏହି ସମୟରେ କ'ଣ ହୁଏ, ପ୍ରଭାବ ରହିଛି। ପ୍ରଭାବ ହେଉଛି ଦୁଇ ପ୍ରକାର, ସୂକ୍ଷ୍ମ ପ୍ରଭାବ, ସ୍ଥୂଳ ପ୍ରଭାବ। ସ୍ଥୂଳ ପ୍ରଭାବକୁ ଆମେ ଦେଖିପାରୁ, ଜାଣିପାରୁ, ଅନୁଭବ କରିପାରୁ, କିନ୍ତୁ ସୂକ୍ଷ୍ମ ପ୍ରଭାବକୁ ଆମେ ଦେଖିପାରୁନା କି ଅନୁଭବ କରିପାରୁନା। ଯାହାକି ସୂକ୍ଷ୍ମ ପ୍ରଭାବ ରହିଥାଏ, ଆମେ ସୂକ୍ଷ୍ମ ଭାବରେ ଅନୁଭବ କରିଥାନ୍ତି। ଠିକ୍ ସେହିପରି ଯେଉଁପରି ଭାବରେ ଫୁଲ ସହିତ ଫୁଲର ବାସ୍ନା ରହିଥାଏ, ଫୁଲ ଯଦି ସ୍ଥୂଳ ହୁଏ, ଫୁଲର ବାସ୍ନା ସୂକ୍ଷ୍ମ ହୋଇଥାଏ। ତେଣୁ ଠିକ୍ ସେହିପରି ଶରୀର ସ୍ଥୂଳ, ଆମ ମନସ୍ଥିତି, ଆମ ବିଚାରଧାରା, ଆମ ଚେତନା, ଆମ ପ୍ରଜ୍ଞା ଏ ହେଉଛି ସୂକ୍ଷ୍ମ ଚିନ୍ତାଧାରା। ଆମ ଚେତନାକୁ ଶୁଦ୍ଧ ରଖିବା ନିମନ୍ତେ ଆମ ଶାସ୍ତ୍ରକାରମାନେ ନିୟମ ବନାଇଛନ୍ତି। ତେଣୁ ଏ ଶାସ୍ତ୍ରକାରଙ୍କର ନିୟମ ଗୁଡ଼ିକୁ ମାନି ନେବା ଆମ ପାଇଁ ବହୁତ ଶ୍ରେୟସ୍କର ଅଟେ। ଏହା ଥିଲା ଚନ୍ଦ୍ରଗ୍ରହଣ ବିଷୟରେ କିଛି ତଥ୍ୟ, ଯାହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।